ନମସ୍କାର, ଆମର ଏଇ ବିଶେଷ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭରୁ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଥିଲେ ତାହା ଅସଲି। ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟର ସାମାଜିକ ଗଣମାଧ୍ୟମ ପୃଷ୍ଠାରେ 7 ଦିନ ପୂର୍ବରୁ ଏହା ପୋଷ୍ଟ ହୋଇଛି। ମୁଁ ଏମିତି କାହିଁକି କହୁଛି, ତାହା ଆଗକୁ ଆଲୋଚନା କରିବା। ତେବେ ଆଜି ଏ ଅଧ୍ୟାୟର ବିଷୟବସ୍ତୁ ହେଉଛି ଯୁଦ୍ଧ ରିପୋର୍ଟିଂ। ଆପଣମାନେ ଜାଣିଛନ୍ତି, ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଆଉ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଏହା ପରଠାରୁ ପ୍ରାୟ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଏ ସମ୍ପର୍କିତ ଖବର ଆସୁଥିଲା। ଟେଲିଭିଜନ ଗଣମାଧ୍ୟମ ବି ଦିନରାତି ଏହି ଖବରକୁ ଦେଖେଇଲେ, ଷ୍ଟୁଡିଓରେ ଆଲୋଚନା କଲେ ଆଉ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ବିଭିନ୍ନ ସୂଚନା, ଖବର ଓ ଭିଜୁଆଲ ପୋଷ୍ଟ କରିବାକୁ ଲାଗିଲେ। କିନ୍ତୁ କିଛି ଗଣମାଧ୍ୟମ ଏହି ଘଟଣା ଗୁଡ଼ିକୁ ଏପରି ଭାବେ ଉପସ୍ଥାପନ କରିଲେ, ଶେଷକୁ ସରକାରଙ୍କୁ କହିବାକୁ ପଡ଼ିଲା ଯେ ଗଣମାଧ୍ୟମ ସଂଯମତା ଓ ନୈତିକତା ପାଳନ କରୁ। କୌଣସି ବିବାଦୀୟ ପ୍ରସଙ୍ଗ ଏବଂ ଘଟଣାର ରିପୋର୍ଟିଂ କରିବା ବେଳେ ଗଣମାଧ୍ୟମକୁ ବହୁତ ସତର୍କ ରହିବାକୁ ପଡ଼େ, କାରଣ ଲୋକେ ଗଣମାଧ୍ୟମକୁ ଅନେକ ଭରସା କରନ୍ତି। ଭରସା ତୁଟେଇବା ଧୋକା ଦେବା ସହ ସମାନ। ସେହିପରି ହିଂସା, ଦଙ୍ଗା, ଗୋଷ୍ଠୀ କନ୍ଦଳ ଓ ଯୁଦ୍ଧ ସମୟରେ ଗଣମାଧ୍ୟମକୁ ସବୁଠୁ ଅଧିକ ସତର୍କ ରହି ଖବର ପରିବେଷଣ କରିବା ଜରୁରୀ। ଯୁଦ୍ଧ ଏକ ଡିଜାଷ୍ଟର, ମାନେ ବିପର୍ଯ୍ୟୟ ବା ବିପତ୍ତି। ଏହି ବିପତ୍ତିର ଆକଳନ କରିବା ବି ବହୁତ କଷ୍ଟ। କ୍ଷୟକ୍ଷତିର ମାତ୍ରା କେତେ ଯେ ହେବ, କିଛି କହିହେବନି। ଏମିତି ସ୍ଥିତିରେ ସାମ୍ବାଦିକ ଓ ସମ୍ପାଦକଙ୍କୁ ଧୈର୍ଯ୍ୟର ସହ ଖବର ପ୍ରସ୍ତୁତ କରିବାକୁ ହେବ। ଏହିପରି ଏକ ସଙ୍କଟ ସମୟରେ fast visual, breaking news, exclusive news ଏସବୁର ସ୍ଥାନ ଟିକେ କମ୍ ବୋଲି ମୁଁ ଭାବେ। ଅନେକ ଗଣମାଧ୍ୟମ ସଠିକ ଭାବେ ତଥ୍ୟ ଓ ସତ୍ୟର ସହ ଖବର ପରିବେଷଣ କରିଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି ମଧ୍ୟ। ସରକାର ବା ପ୍ରତିରକ୍ଷା ମନ୍ତ୍ରଣାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ଆଦି ପକ୍ଷରୁ ଦିଆଯାଉଥିବା ସୂଚନାକୁ ମଧ୍ୟ ଉପଯୁକ୍ତ ଢଙ୍ଗରେ ଉପସ୍ଥାପନ କରିଛନ୍ତି। କିନ୍ତୁ ଅନେକ ଗଣମାଧ୍ୟମ ଉତ୍ତେଜିତ ହୋଇ ଖବର ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ପରି ସମୟରେ ଯଦି ସାମ୍ବାଦିକ ବା ସମ୍ପାଦକ ବା ଆଙ୍କର ଯଦି ଉତ୍ତେଜିତ, ଅଧୈର୍ଯ୍ୟ, ଆଗତୁରା ହୋଇ ଲୋକଙ୍କ ଆଗରେ ଖବର ରଖନ୍ତି, ତେବେ ଏହା ଶୁଭପ୍ରଦ ହୋଇ ନପାରେ। ଏହା ସହ କୌଣସି ଅପରେସନ ସମୟରେ ଏବଂ ଯୁଦ୍ଧ ଚାଲୁଥିବା ବେଳେ କିପରି ଭାବେ ରିପୋର୍ଟିଂ ବା ଖବର ପରିବେଷଣ କରିବା ଉଚିତ, ତାହା ମଧ୍ୟ ସ୍ପଷ୍ଟ ଭାବେ Cable Television Networks Amendment Rules ଯେଉଁ ରହିଛି 2021, ସେଥିରେ ଉଲ୍ଲେଖ ରହିଛି। କ'ଣ ଉଲ୍ଲେଖ ରହିଛି ଯେ କୌଣସି ଆତଙ୍କବାଦ ନିରୋଧ ଅପରେସନ ସମୟରେ ବାସ୍ତବ ସମୟର କଭରେଜ ବା ଭିଜୁଆଲ ଦେଖାଇବା ଉଚିତ ନୁହେଁ। ସେହିପରି ସେନାମାନେ ଯେଉଁ ସ୍ଥାନରୁ ଅପରେସନ ଜାରି ରଖିଛନ୍ତି, ସେମାନଙ୍କର ମୁଭମେଣ୍ଟ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଛନ୍ତି, ତାହା ମଧ୍ୟ ଦର୍ଶକଙ୍କୁ ଜଣାଇବା ଅନୁଚିତ। ଏହାକୁ ପାଳନ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ମଧ୍ୟ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ଆଗରୁ ପରାମର୍ଶ ଦେଇସାରିଛି। ହେଲେ ଯଥା ପୂର୍ବମ ତଥା ପରମ ପରି ପରିସ୍ଥିତି ଉପୁଜିଛି। ଏବେ ଆମେ ଯୁଦ୍ଧ ରିପୋର୍ଟିଂର କିଛି ବୈଷୟିକ ଦିଗ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଟିକେ କଥା ହେବା। ଆଗେ ଗଣମାଧ୍ୟମ କିପରି କାର୍ଯ୍ୟ କରିବା ଦରକାର, ସେ ନେଇ କିଛି ସମୟ। ପ୍ରଥମ କଥା, ଯୁଦ୍ଧ ଏକ ଟେକ୍ନିକାଲ ଶବ୍ଦ। ପ୍ରକୃତରେ ସରକାରଙ୍କ ପକ୍ଷରୁ ଯୁଦ୍ଧ ଘୋଷଣା ହୋଇଛି ନା ଅପରେସନ, ତାକୁ ଦେଖିବାର ଅଛି। ଅନେକ କ୍ଷେତ୍ରରେ ଦେଖାଦିଏ, ଯୁଦ୍ଧ ହୋଇନଥିଲେ ମଧ୍ୟ କିଛି ଗଣମାଧ୍ୟମ ତାକୁ ଯୁଦ୍ଧର ଆଖ୍ୟା ଦିଅନ୍ତି। କାହିଁକି ଦିଅନ୍ତି, ସେମାନେ ଜାଣନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନ ଆଉ ୱାର ବା ଯୁଦ୍ଧ, ସେଥିରେ କିଛି ଫରକ ରହିଛି। ଦ୍ୱିତୀୟରେ, ଗଣମାଧ୍ୟମ ବେଗ ନୁହେଁ, ସଠିକତାକୁ ଗୁରୁତ୍ୱ ଦେବା ଦରକାର। ତରବରିଆ ଭାବେ ବା ଜାଣିଶୁଣି କୌଣସି ପରିସ୍ଥିତିରେ ବି ଗଣମାଧ୍ୟମ ତଥ୍ୟ ଓ ସତ୍ୟ ଠାରୁ ଦୂରେଇ ଯିବା ଉଚିତ ନୁହେଁ। ସୂଚନା ଓ ତଥ୍ୟକୁ ପରଖି, ତାକୁ ଭଲ ଭାବେ ଯାଞ୍ଚ କରି ତାପରେ ଯାଇ ଖବର ପରିବେଷଣ କଲେ ସବୁ ଦିଗରୁ ଭଲ। ମୁଁ ଜାଣିଛି, ଆଜିର ଯୁଗ ହେଉଛି ତୁରନ୍ତ ସୂଚନାର, ଅର୍ଥାତ୍ ଇନଷ୍ଟାଣ୍ଟ ଇନଫର୍ମେସନ କଥା ଆମେ ଯୋଉ କହୁଛେ। ସାମାଜିକ ଗଣମାଧ୍ୟମର ଯୁଗ। ଘଟଣା ଘଟୁ ଘଟୁ ଲୋକେ ଜାଣିବାକୁ ଚାହୁଁଛନ୍ତି। ତା ମାନେ ନୁହେଁ ଯେ ଲୋକଙ୍କୁ ଖୁସି କରିବାକୁ ଯାଇ ଦେଶକୁ ବିପଦରେ ପକାଇଦେବା। ତୃତୀୟ କଥା, ଆଗତୁରା ସ୍ୱଭାବରୁ ଦୂରେଇ ରହିବା। ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି, ତାପରେ ଯାଇ ଖବର ଦେବେ। ଆଗୁଆ ଗୁଡ଼ାଇ ଇଆଡ଼ୁ ସିଆଡ଼ୁ କଥା କହି ଭ୍ରମ ସୃଷ୍ଟି କରିବା ଗଣମାଧ୍ୟମର ଉଦ୍ଦେଶ୍ୟ ନୁହେଁ। ଯୁଦ୍ଧ ସମୟରେ ସରକାର ବା ଆମେ କହିପାରିବା ପ୍ରତିରକ୍ଷା ମନ୍ତ୍ରଣାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ଓ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏବଂ ସେନା, ଏ ସମସ୍ତଙ୍କ ଠାରୁ ନିୟମିତ ସୂଚନା ମିଳେ। ଏହାକୁ ଆଧାର କରନ୍ତୁ। ଦୁଃଖର କଥା, ବର୍ତ୍ତମାନ ଅନେକ ଗଣମାଧ୍ୟମ ଏସବୁ ଠାରୁ ବହୁତ ଦୂରରେ। କ୍ଲିକ୍ ବେଟ୍ ପାଇଁ ସାମାଜିକ ଗଣମାଧ୍ୟମରେ କିଛି ବି ଲେଖି ପକାଉଛନ୍ତି। ପରବର୍ତ୍ତୀ ପଏଣ୍ଟ, ଯଦି ଷ୍ଟୁଡିଓରେ ଏହିପରି କୌଣସି ବିପତ୍ତି ସଂକ୍ରାନ୍ତୀୟ ଆଲୋଚନା କରୁଛନ୍ତି, ତେବେ ଭଲ ଏବଂ ଅଭିଜ୍ଞ ବିଶେଷଜ୍ଞଙ୍କୁ ଡାକନ୍ତୁ, ତାଙ୍କ ସହ କଥା ହୁଅନ୍ତୁ। ନ୍ୟୁଜ୍ ରୁମ୍ ବା ଷ୍ଟୁଡିଓକୁ ଅନଭିଜ୍ଞ ବା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପରିପକ୍ୱତା ନଥିବା ଲୋକଙ୍କୁ ଡାକନ୍ତୁ ନାହିଁ, କାରଣ ଭାବ ବିହ୍ୱଳରେ ସେ ଅନେକ ଅଦରକାରୀ କଥା ବା ଉତ୍ତେଜନାପୂର୍ଣ୍ଣ କଥା ବା ଭ୍ରମ ସୃଷ୍ଟିକାରୀ କଥା ସେମାନେ କହିବାର ଆଶଙ୍କା ରହିଛି। ଟେଲିଭିଜନ ପାଇଁ ଗୋଟେ ବିଶେଷ ପଏଣ୍ଟ, ଯଦି ଖବର ଦେଉ ଦେଉ କୌଣସି ସୂଚନା ଭୁଲ ବୋଲି ଜଣା ପଡ଼େ, ତାକୁ ସଙ୍ଗେ ସଙ୍ଗେ ସୁଧାରି ଦିଅନ୍ତୁ ଆଉ ପରବର୍ତ୍ତୀ ସମୟରେ କେବଳ ସଠିକ ତଥ୍ୟ ପରିବେଷଣ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଗଣମାଧ୍ୟମ ଅଧିକରୁ ଅଧିକ ଗବେଷଣା କରି ଖବର ଉପସ୍ଥାପନ କରିବା ଜରୁରୀ। ବେଳେବେଳେ ଦେଖାଦିଏ, କୌଣସି ମିଜାଇଲ ବା ଯୁଦ୍ଧାସ୍ତ୍ରର ବିବରଣୀ ଦେବା ବେଳେ ଅନେକ ଭୁଲ ବା ଅସମ୍ପୂର୍ଣ୍ଣ ବା ଅଯୁକ୍ତିକର ତଥ୍ୟ ରହିଥାଏ। ତାହାର କାରଣ ହେଉଛି ଠିକ ସୂତ୍ରରୁ ତଥ୍ୟ ନ ନେବା। ଏଥିପାଇଁ ମଧ୍ୟ ସଚେତନ ରହିବାକୁ ହେବ। କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜଟେ ଦେଖୁଥିଲି, କେଉଁ ମିଜାଇଲର କେତେ ପାୱାର ସେ ନେଇ ଅନେକ ଦ୍ୱନ୍ଦ୍ୱ। ଖାଲି କ'ଣ ଏତିକି, କେଉଁଠି କେତେବେଳେ କେଉଁ ମିଜାଇଲ ପ୍ରୟୋଗ ହେଉଛି ସେ ନେଇ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ରିପୋର୍ଟ। ଶେଷ ପଏଣ୍ଟଟି ହେଉଛି, ଜାଲି ଖବର, ମିସ୍ ଇନଫର୍ମେସନ ବା ଡିସ୍ଇନଫର୍ମେସନକୁ ପ୍ରତିହତ କରିବା। ଆଜିକାଲି ସାମାଜିକ ଗଣମାଧ୍ୟମରେ ଏତେ ଜାଲି ଖବର ଆସୁଛି, ଲୋକେ ତାହା ନିଜେ ବୁଝିବା ପୂର୍ବରୁ ସେୟାର କରିଦେଉଛନ୍ତି। ଫଳରେ ଭୁଲ ସୂଚନାଟି ବହୁତ ଲୋକଙ୍କ ପାଖରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ଯାଉଛି। ଲୋକେ ସେଗୁଡ଼ିକୁ ବିଶ୍ୱାସ ମଧ୍ୟ କରୁଛନ୍ତି। ସମସ୍ତେ ବିଶ୍ୱାସ ନ କଲେ ମଧ୍ୟ ବହୁତ ଲୋକ ବିଶ୍ୱାସ କରୁଛନ୍ତି। ଏମିତି ସ୍ଥିତିରେ ଗଣମାଧ୍ୟମର ଏକ ବିଶେଷ ଭୂମିକା ରହିଛି। ଜାଲି ଖବର ଓ ସତ ଖବର ଭିତରେ ଥିବା ଫରକକୁ ମଧ୍ୟ ଦର୍ଶକଙ୍କ ବା ପାଠକଙ୍କ ପାଖରେ ଜଣାଇବାକୁ ହେବ। ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ଏ ଦିଗରେ ଭଲ କାର୍ଯ୍ୟ କରିଛି। ହାସଟ୍ୟାଗ ଇଣ୍ଡିଆ ଫାଇଟ୍ସ ପ୍ରୋପାଗଣ୍ଡା ଅଧୀନରେ ଡିସ୍ଇନଫର୍ମେସନକୁ କାଉଣ୍ଟର କରିବା ପାଇଁ ସଚେତନତା କରିବା ସହ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛି। ପିଆଇବି ଫ୍ୟାକ୍ଟ ଚେକ୍ ଆଉ ଏକ ଭଲ ପ୍ରୟାସ। ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ଅନ୍ୟ କିଛି ବିଭାଗ ବି ଅପରେସନ ସମ୍ପର୍କିତ ଜାଲି ଖବରକୁ ପ୍ରତିହତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଇଠି କିଛି ଉଦାହରଣ ଦେଖନ୍ତୁ। ଜମ୍ମୁ ଉପରେ ପାକିସ୍ତାନ ଆକ୍ରମଣ କରିଥିବାର ଏକ video Facebook, Instagram, X, WhatsApp ପରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଥିଲା। ସଙ୍ଗେ ସଙ୍ଗେ କିପରି ପିଆଇବି ଏହାର ତଥ୍ୟ ଯାଞ୍ଚ କରି ଏହାକୁ ଏକ ଭୁଲ ଭିଡିଓ ବୋଲି ଦର୍ଶାଇଛି। ଏଇ ଭିଡିଓଟି ଦେଖନ୍ତୁ, କେମିତି ଏକ ପୁରୁଣା ଭିଡିଓକୁ ନୂଆ ବୋଲି କହି କିଛି ଲୋକ ପ୍ରଘଟ କରିଛନ୍ତି ଏବଂ ସେୟାର କରିଛନ୍ତି। ଏଥିରେ ଜଣେ ଭାରତୀୟ ସେନା କାନ୍ଦୁଥିବାର ଦେଖାଯାଇଛି। ବାସ୍ତବରେ ଅପରେସନ ସିନ୍ଦୁର ସହ ଏହାର କିଛି ସମ୍ପର୍କ ନାହିଁ। ସେନାରେ ନିଯୁକ୍ତି ପାଇବା ପରେ ଖୁସିରେ କାନ୍ଦି ପକାଉଥିବା ଜଣେ ବ୍ୟକ୍ତିଙ୍କ ଏହି ଭିଡିଓକୁ ନେଇ ଖଳ ଲୋକମାନେ କେମିତି ଏହାର ଦୁରୁପଯୋଗ କରୁଛନ୍ତି। ଏମିତି ପୁଳା ପୁଳା ଜାଲି ଖବର, ଜାଲି ଭିଡିଓ, ଜାଲି ଫଟୋ, ଜାଲି ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ମୁଖ୍ୟ ଧାରାର ଗଣମାଧ୍ୟମରେ ବି ଅନେକ ଜାଲି ଖବର ଆସୁଛି। ଦେଖନ୍ତୁ ଅଲ୍ ଜାଜିରାର ଏଇ ରିପୋର୍ଟ। ସାମ୍ବାଦିକ ଜଣକ କହୁଛନ୍ତି, ପାକିସ୍ତାନ କଷ୍ଟଡିରେ ଜଣେ ଭାରତୀୟ ମହିଳା ପାଇଲଟ। କେତେ ବଡ଼ ଭୁଲ ସୂଚନା ସେ ଗଣମାଧ୍ୟମରେ ଦେଉଛନ୍ତି। ପାକିସ୍ତାନର ଆଇଏସପିଆର ଡିଜି କେମିତି ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଭାରତ ମଧ୍ୟ ପୂର୍ବରୁ ଏହି ସୂଚନାଟିକୁ ମିଛ ବୋଲି କହିସାରିଥିଲା। ଆଉ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଭିଡିଓଟିଏ ଦେଖିନିଅନ୍ତୁ। ଭଲ ଭାବରେ ଧ୍ୟାନର ସହ ଦେଖିଲେ ଜଣାପଡୁଛି ଯେ ଏହା ଏକ ଡିପ୍ ଫେକ୍ ଭିଡିଓ। ଦେଖନ୍ତୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କେମିତି କ୍ଷମା ମାଗୁଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ମିଛ କଥା। आज मैं विश्व भर से क्षमा मांगने आया हूँ। हमने विचार किया था कि पाकिस्तान को चार हिस्सों में बांट देंगे। हमने सोचा था कि पाकिस्तान को बिखेर देंगे, लेकिन आज हालात बिल्कुल उलट हो गए हैं। पाकिस्तान ने हमें ऐसा करारा जवाब दिया है कि हमारी अपनी ज़मीन पर बगावत के बीज बो दिए हैं। ଆଉ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ଜାଲି ଖବର ବିରୋଧରେ ସଚେତନ କରାଇଥିଲା। ଆଉ କିଛି ପୁରୁଣା ଭିଡିଓ ଦେଖନ୍ତୁ। ଏବେ ଯୁଦ୍ଧ ରିପୋର୍ଟରଙ୍କ ବିଷୟରେ କିଛି କଥା କହିବାକୁ ଚାହୁଁଛି। କନଫ୍ଲିକ୍ଟ ରିପୋର୍ଟିଂରେ ଆମର ଗୋଟେ କଥା ଅଛି, ଯଦି କୌଣସି ସ୍ଥାନରେ ହିଂସା ଆରମ୍ଭ ହେଉଛି ବୋଲି ଜଣାପଡ଼େ, ତାକୁ ସଙ୍ଗେ ସଙ୍ଗେ ଦଙ୍ଗା ବୋଲି ଲେଖିବା ଠିକ ନୁହେଁ। ତାକୁ ଦଙ୍ଗା ବୋଲି ନ ଲେଖି ହିଂସା ବୋଲି ମଧ୍ୟ ଉଲ୍ଲେଖ କରିହେବ। ଯଦି ଦଙ୍ଗା ବୋଲି ଲେଖିଦିଅନ୍ତି, ହୁଏତ ସେ ଛୋଟିଆ ହିଂସାଟି ବଡ଼ ରୂପ ନେଇପାରେ ବା ବଡ଼ ଦଙ୍ଗାରେ ପରିଣତ ହୋଇପାରେ, ଆଉ ଜାତି, ଧର୍ମ ବା ଗୋଷ୍ଠୀ ଭିତରେ ଅଧିକ ବିବାଦ ମଧ୍ୟ ସୃଷ୍ଟି କରିପାରେ। ଏଣୁ ଭାବିଚିନ୍ତି ଶବ୍ଦର ପ୍ରୟୋଗ କରିବା ଉପରେ ସାମ୍ବାଦିକମାନେ ଗୁରୁତ୍ୱ ଦେବା ଦରକାର, ଯେମିତି ଆପଣଙ୍କ ଶବ୍ଦ ଘଟଣାକୁ ଆହୁରି ବିବାଦୀୟ ନ କରୁ। ସେହିପରି ଦେଶ ଦେଶ ଭିତରେ ଯଦି କିଛି ଅପରେସନ ବା ଯୁଦ୍ଧ ଚାଲୁଥାଏ, ପ୍ରଥମେ ଦେଖନ୍ତୁ ବାସ୍ତବରେ କ'ଣ ହେଉଛି। ଆଉ ଗୋଟେ ବିଷୟ, ଅଧୈର୍ଯ୍ୟ, ଉତ୍ତେଜନା, ରାଗ, କ୍ରୋଧ ଏସବୁକୁ ଆୟତରେ ରଖନ୍ତୁ, ବହୁତ କାମରେ ଆସିବ। ପାଟିରୁ ଆପେ ଆପେ ନିର୍ଭୁଲ ତଥ୍ୟ ବାହାରି ଆସିବ। ଯଦି ଆପଣ ଉତ୍ତେଜିତ ହୋଇ ଜୋର ପାଟିରେ ଖବର ପରିବେଷଣ କରିବେ, ତେବେ କଥା ସରିଲା, ସାମ୍ବାଦିକତାର ଡଙ୍ଗାଟି କେଉଁଠି ବୁଡ଼ିଯିବ ଜାଣିପାରିବେନି। ଆପଣଙ୍କ ଏହି ଭୁଲ ପାଇଁ ଅନେକ ବିପଦର ସାମ୍ନା ମଧ୍ୟ କରିପାରନ୍ତି। ପରବର୍ତ୍ତୀ ପଏଣ୍ଟକୁ ଆସିବା ଏବେ। ନୈତିକତା ଆଗେ ଆଉ ସବୁ ପଛେ, ଏହି ନ୍ୟାୟକୁ ଆପଣେଇବାକୁ ହେବ। ମୁଁ ଯେଉଁ ନୀତି ନୈତିକତାର କଥା କହୁଛି, ତାହା ବିଭିନ୍ନ ସମୟରେ ସରକାର ପ୍ରଣୟନ କରିଛନ୍ତି। ନିର୍ଭୁଲ ଓ ଉତ୍କୃଷ୍ଟ ମାନର ସାମ୍ବାଦିକତା ପାଇଁ ସରକାର କିଛି ନିୟମ ବି ଆଣିଛନ୍ତି। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ମଧ୍ୟ କିଛି ନର୍ମ ରହିଛି। ହେଲେ ଆଜିକାଲି ସାମ୍ବାଦିକମାନେ ଆଇନ କାନୁନ ପଢୁନାହାନ୍ତି ବା ପଢିକି ହେୟ ମନେ କରୁଛନ୍ତି। ଆଉ ଏକ ଦିଗ, ବଢେଇ ଚଢେଇ କୁହନ୍ତୁ ନାହିଁ। ଘଟଣା ଯେମିତି ଘଟିଛି ସେମିତି ହିଁ କୁହନ୍ତୁ। କିଛି ମିସ୍ ଇନଫର୍ମେସନ କଥାରେ ଭାସି ତୁଳାକୁ ଶିଳପୁଆ କରିଦିଅନ୍ତୁ ନାହିଁ। ପ୍ରତ୍ୟେକ ଘଟଣାର ଗୋଟେ ଓଜନ ଥାଏ, ଆଉ ସେଇ ଓଜନକୁ ମାପିବା ମଧ୍ୟ ସାମ୍ବାଦିକତାର ଏକ କାର୍ଯ୍ୟ। ଯଦି କୌଣସି ସାମ୍ବାଦିକ ନିୟମିତ ଭାବେ ବଢେଇକି କହନ୍ତି, କାମଳ ସାମ୍ବାଦିକତା କରନ୍ତି, ସେମାନଙ୍କୁ ଲୋକେ ବିଶ୍ୱାସ କରିବେ ନାହିଁ। ଫଳରେ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉପରୁ ଲୋକଙ୍କ ଭରସା ଉଠିଯିବ। ଏଇଠି ଆଉ ଗୋଟେ କଥା କହି ରଖେ ଯେ ଘଟଣାକୁ ଆବଶ୍ୟକତା ଠାରୁ କମ ବୋଲି ମଧ୍ୟ ଦର୍ଶାଇବା ଉଚିତ ନୁହେଁ। ଖବର ଆଉ ମତ, ଏଇ ଦୁଇଟିକୁ ଭିନ୍ନ ଭାବେ ଉପସ୍ଥାପନ କରନ୍ତୁ। ଖବର ମଝିରେ ମତ ଦେଇ ପକେଇବା ଯୋଗୁଁ ଅନେକ ସମୟରେ ପାଠକ ବା ଦର୍ଶକ ଅଡୁଆରେ ପଡନ୍ତି। ଗଣମାଧ୍ୟମ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ତାହା ମଧ୍ୟ କ୍ଷୀଣ ହେବାର ଆଶଙ୍କା ରହିଛି। ଜାଣି ଶୁଣି କାହାକୁ ନିଚା ଦେଖେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କେହି ଭୁଲ କରିଥାଏ ବା ଭୁଲ କଥା କହିଥାଏ, ସେ କଥା ମୁଁ କହୁନି, କିନ୍ତୁ ଅନେକ ସମୟରେ ଅନ୍ୟ ଦେଶ ବିରୋଧରେ ବା ଅନ୍ୟ ଦେଶର କ୍ଷମତାକୁ ନେଇ କିଛି ସାମ୍ବାଦିକ ମନ ଇଚ୍ଛା ଗପି ଚାଲନ୍ତି। କୌଣସି ଆଧାର ନଥାଏ ସେ କଥାରେ, ସେ ତଥ୍ୟରେ। ଏହା ମଧ୍ୟ ଅନେକ ସମୟରେ ଅଡୁଆରେ ପକେଇ ପାରେ। ଯୁଦ୍ଧ ରିପୋର୍ଟିଂ ପାଇଁ ଯିବା ପୂର୍ବରୁ ଏବଂ ରିପୋର୍ଟିଂ କରୁଥିବା ସମୟରେ ସାମ୍ବାଦିକଙ୍କୁ କିଛି ବିଷୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମେ ନିଜ ଭୂମିକାକୁ ଜାଣନ୍ତୁ, ନିଜକୁ ଜଣେ ଯୁଦ୍ଧ ସାମ୍ବାଦିକ ଭାବେ ଗଢ଼ନ୍ତୁ, ନିଜର ବାଉଣ୍ଡରୀ ନିର୍ଦ୍ଧାରଣ କରନ୍ତୁ। ଖବର ପରିବେଷଣ କରିବା ବେଳେ ଯେମିତି ନିରପେକ୍ଷତାକୁ ଗୁରୁତ୍ୱ ଦେବେ, ସେ ନେଇ କାର୍ଯ୍ୟ କରନ୍ତୁ। ବିଭିନ୍ନ ପ୍ରସଙ୍ଗ, ଯୁଦ୍ଧାସ୍ତ୍ର। ଦେଶ ଦେଶ ଭିତରେ ଥିବା ସମ୍ପର୍କ, ତାର ଇତିହାସ, ସଂଘର୍ଷର କାରଣ, ରାଜନୈତିକ ଦୃଷ୍ଟିଭଙ୍ଗୀ, କୂଟନୈତିକ ଦୃଷ୍ଟିଭଙ୍ଗୀ ଆଉ କେଉଁମାନେ ଯୁଦ୍ଧ ସହ ସମ୍ପୃକ୍ତ ଆଦି ବିଭିନ୍ନ ବିଷୟକୁ ଭଲ ଭାବେ ବୁଝିବା ଦରକାର। ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଓ ସମ୍ବେଦନଶୀଳତାକୁ ମଧ୍ୟ ବୁଝନ୍ତୁ। ପରବର୍ତ୍ତୀ କଥା, ଯୁଦ୍ଧ କିଛି ବି ଅଚାନକ ପରିସ୍ଥିତି ଆଣିପାରେ। ଯୁଦ୍ଧ କ୍ଷେତ୍ରର ବାସ୍ତବ ସ୍ଥିତିକୁ ନିକଟରୁ ବୁଝିବା ପାଇଁ ଗନଫାୟାର, ବମ୍ବିଂ, କିଡନାପିଂ ଆଦି ସମୟର ଅବସ୍ଥା ଉପରେ ଅବଗତ ହୁଅନ୍ତୁ। ନିଜର ନିରାପତ୍ତା ଓ ସୁରକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରନ୍ତୁ। ହେଲମେଟ, ଫାଷ୍ଟ ଏଡ୍ କିଟ୍ସ, ସୁରକ୍ଷିତ ଯୋଗାଯୋଗ ଡିଭାଇସ୍ ଆଦିକୁ ସାଥିରେ ନିଅନ୍ତୁ, କାରଣ ସେଠି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ମୋବାଇଲ ଲାଗି ନପାରେ। ସେଥିପାଇଁ ଆଉ କ'ଣ କମ୍ୟୁନିକେସନ ଡିଭାଇସ୍ ଅଛି ନିଆଯାଇପାରେ, ତାହା ମଧ୍ୟ ଦେଖନ୍ତୁ। ମୁଁ ଏଇଟା ଯୋଉ କହୁଛି, କେବଳ ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ଫିଲ୍ଡ ରିପୋର୍ଟର, ଫିଲ୍ଡ ୱାର ରିପୋର୍ଟରଙ୍କ କଥା କହୁଛି। ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିବା ଦରକାର, କାରଣ ସାମ୍ବାଦିକ ମାନେ ଆହତ ହେବାର ମଧ୍ୟ ଆଶଙ୍କା ରହିଛି। ସେପରି ଯୁଦ୍ଧ ସମୟରେ ମୃତ୍ୟୁ, ଆହତ, ଧ୍ୱଂସ ହେବା ପରି ଦୃଶ୍ୟ ମଧ୍ୟ ଦେଖିପାରନ୍ତି। କିଛି ଗୋଟେ ଧ୍ୱଂସ ହେଇଯାଉଥିବ ହଠାତ୍ ହଠାତ୍, କୋଉଠି ଗୋଟେ ମିଜାଇଲ ଆଟାକ୍ ହଉଛି, ଧୂଆଁ ଆସୁଛି, ଧ୍ୱଂସ ହଉଛି, ଏସବୁକୁ ଦେଖିବାର ଯୋଉ ମାନସିକ ସ୍ତରରେ ଯୋଉ ଶକ୍ତି ଦରକାର, ତାକୁ ବିକଶିତ କରନ୍ତୁ। ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ। ପିଟିଏସଡି ମାନେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର, ଅର୍ଥାତ୍ ରିପୋର୍ଟିଂ କରୁଥିବା ସମୟରେ ଯଦି ସାମ୍ବାଦିକ ଜଣକ କୌଣସି ପ୍ରକାର ଚାପ ଅନୁଭବ କରନ୍ତି ବା କୌଣସି ପ୍ରକାର ଷ୍ଟ୍ରେସ୍ର ସଂକେତ ପାଆନ୍ତି, ତ ସେ ସଙ୍ଗେ ସଙ୍ଗେ ସାହାଯ୍ୟ ଲୋଡ଼ିବା ଦରକାର। ରିସ୍କ କମ୍ ନେବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ସ୍ଥାନରେ ବହୁତ ଗୁଳିଗୋଳା ବର୍ଷଣ ହେଉଛି, ସେହି ସ୍ଥାନରୁ ଯଥାସମ୍ଭବ ଦୂରରେ ରହି ରିପୋର୍ଟିଂ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ। ଯୁଦ୍ଧ ପରି ସମୟରେ ଜଣେ ସାମ୍ବାଦିକ ଯଦି ବଞ୍ଚିକି ରହିବେ, ତେବେ ସିନା ଲୋକଙ୍କ ପାଖରେ ଖବର ପହଞ୍ଚେଇ ପାରିବେ। ଯୁଦ୍ଧ କ୍ଷେତ୍ରକୁ ଯିବା ଓ ଫେରିବା ଏସବୁ କଥା ନିଜେ ସ୍ଥିର କରନ୍ତୁ। ହଁ, ସେନା ବା ସରକାରୀ ଅଧିକାରୀଙ୍କ ସହଯୋଗ ମଧ୍ୟ ନେଇପାରନ୍ତି, କିନ୍ତୁ କେମିତି ଯିବେ, କେଉଁଠି ରହିବେ, ଆପଣଙ୍କୁ ସେ ଜାଗା ସୁରକ୍ଷିତ ଲାଗୁଛି ତ, ଏମିତି କିଛି ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଆବଶ୍ୟକ କାଗଜପତ୍ର, ପରିଚୟ ପତ୍ର ଏହା ସବୁ ମଧ୍ୟ ସାଥିରେ ନିଅନ୍ତୁ। କିଛି ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ବି ରଖିଥାନ୍ତୁ। ଏହିପରି ଯୁଦ୍ଧ ରିପୋର୍ଟିଂର ବହୁତ ଦିଗ ରହିଛି। ଗୋଟିଏ ଅଧ୍ୟାୟରେ ଏସବୁ ବିଷୟରେ ଆଲୋଚନା କରିବା ସମ୍ଭବ ନୁହେଁ। ତେବେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳରେ ଦିଆଯାଉଥିବା ଓଡ଼ିଆ ସାମ୍ବାଦିକତାରେ ସ୍ନାତକୋତ୍ତର ଡିପ୍ଲୋମା ପାଠ୍ୟକ୍ରମରେ ଆମେ ଯୁଦ୍ଧ ରିପୋର୍ଟିଂ, କନଫ୍ଲିକ୍ଟ ରିପୋର୍ଟିଂ ଏହିପରି ବିଭିନ୍ନ ବିଷୟକୁ ଆମେ ଗୁରୁତ୍ୱ ଦେଉ। ୱାର ରିପୋର୍ଟିଂ ହେଇଯାଉ, ବିଭିନ୍ନ ବିଷୟରେ ଆମେ ଗୁରୁତ୍ୱ ଦେଉ। ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ବିଷୟରେ ଜାଣିପାରନ୍ତି। ଏଠାକୁ ଯେଉଁ ଅତିଥି ଅଧ୍ୟାପକମାନେ ଆସନ୍ତି, ଯେଉଁ ବିଶେଷଜ୍ଞମାନେ ଆସନ୍ତି, ସେମାନଙ୍କ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କ ଆଗରେ ପ୍ରକାଶ କରନ୍ତି ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମୟରେ ଆଲୋଚନା କରନ୍ତି। ଆଜି ପାଇଁ ଅଧ୍ୟାୟ ଏଇଠି ଥାଉ, ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।